ନମସ୍କାର ବିଛା ରାଶିର ବନ୍ଧୁଗଣ। ବନ୍ଧୁଗଣ, ପ୍ରଥମେ ଆମେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ, ଆର୍ଥିକ, କ୍ୟାରିୟର ଏବଂ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ବିଛା ରାଶି ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସଚେତନତା ଏବଂ ଶରୀରର ସଂକେତକୁ ବୁଝିବା ଅତ୍ୟନ୍ତ ଆବଶ୍ୟକ। ଚନ୍ଦ୍ର ହସ୍ତ ନକ୍ଷତ୍ରରେ କନ୍ୟା ରାଶିରେ ଅବସ୍ଥାନ କରୁଥିବାରୁ ଦୈନନ୍ଦିନ ଜୀବନଶୈଳୀ, ଖାଦ୍ୟ ଅଭ୍ୟାସ ଏବଂ ଶରୀରର ଯତ୍ନ ଉପରେ ଅଧିକ ଧ୍ୟାନ ଦେବା ପାଇଁ ଆବଶ୍ୟକତା ଦେଖାଯିବ। ଯଦି ଆପଣ ନିଜର ଦିନଚର୍ଯ୍ୟାକୁ ସନ୍ତୁଳିତ ରଖନ୍ତି, ତେବେ ଛୋଟ ମୋଟ ଅସୁବିଧା ବଡ଼ ସମସ୍ୟାରେ ପରିଣତ ହେବ ନାହିଁ। ବକ୍ରି ଓ ତାରା ଅସ୍ତ ବୁଧ କାରଣରୁ ମାନସିକ ଚାପ, ଅଧିକ ଚିନ୍ତା କିମ୍ବା ନିଦ୍ରାର ଅନିୟମିତତା ଅନୁଭବ ହୋଇପାରେ। ଅନାବଶ୍ୟକ ଦୁଶ୍ଚିନ୍ତା ଶରୀରର ଶକ୍ତିକୁ କମାଇପାରେ। ସେଥିପାଇଁ ଆଜି ମୋବାଇଲ କିମ୍ବା କାମ ମଧ୍ୟରେ କିଛି ସମୟ ବିଶ୍ରାମ ନେବା ଲାଭଦାୟକ ହେବ। ପୁଷ୍ୟା ନକ୍ଷତ୍ରରେ ଉଚ୍ଚସ୍ଥ ଗୁରୁ ରୋଗ ପ୍ରତିରୋଧକ ଶକ୍ତିକୁ ସମର୍ଥନ କରୁଥିଲେ ମଧ୍ୟ ତାରା ଅସ୍ତ ଅବସ୍ଥାରେ ଥିବାରୁ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ଉଚିତ ନୁହେଁ। ପାଣି ଅଧିକ ପିଅନ୍ତୁ, ହାଲୁକା ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ପେଟ ସମ୍ବନ୍ଧୀୟ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ଆଜି ସକାଳ 5ଟା 36ରୁ 7ଟା 25 ଏବଂ 11ଟା 5ରୁ 1ଟା 50 ମଧ୍ୟରେ ଏବଂ ରାତି 8ଟାରୁ 10ଟା 4 ମଧ୍ୟରେ ଅମୃତ ଯୋଗ ରହିଛି। ଏହି ସମୟରେ ଯୋଗ, ପ୍ରାଣାୟାମ, ହାଲୁକା ବ୍ୟାୟାମ, ସ୍ୱାସ୍ଥ୍ୟ ପରୀକ୍ଷା କିମ୍ବା କିଛି ନୂଆ ସ୍ୱାସ୍ଥ୍ୟ ଅଭ୍ୟାସ ଆରମ୍ଭ କରିବା ଶୁଭ ଫଳ ଦେଇପାରେ। ଆଜିର ମୁଖ୍ୟ ମନ୍ତ୍ର ରହିଛି, ଶରୀରର ଛୋଟ ସଂକେତକୁ ଅଣଦେଖା କରନ୍ତୁ ନାହିଁ। ନିୟମିତ ଜୀବନଶୈଳୀ ହିଁ ଆଜି ଆପଣଙ୍କର ସବୁଠାରୁ ବଡ଼ ଔଷଧ ହେବ। ତେବେ ଆର୍ଥିକ ଦିଗରୁ ଦେଖିବାକୁ ଗଲେ, ଆଜି ସଚେତନତା, ଯୋଜନା ଏବଂ ବୁଦ୍ଧିମାନ ନିଷ୍ପତ୍ତି ସଫଳତାର ଚାବି ହେବ। ଆଜି ଚନ୍ଦ୍ର ହସ୍ତ ନକ୍ଷତ୍ରରେ କନ୍ୟା ରାଶିରେ ଥିବାରୁ ଆପଣଙ୍କର ଆୟ, ନେଟୱାର୍କ ଓ ଲାଭ ସମ୍ବନ୍ଧୀୟ ବିଷୟ ଉପରେ ବିଶେଷ ପ୍ରଭାବ ପଡ଼ିବ। ପୂର୍ବରୁ ଅଟକିଥିବା କୌଣସି ଟଙ୍କା ଫେରି ପାଇବା କିମ୍ବା କୌଣସି ନୂଆ ଆର୍ଥିକ ସୁଯୋଗର ସୂଚନା ମିଳିପାରେ। ତେବେ ବକ୍ରି ଓ ଅସ୍ତ ବୁଧ କାରଣରୁ କାଗଜପତ୍ର, ଅନଲାଇନ୍ ପେମେଣ୍ଟ କିମ୍ବା ଆର୍ଥିକ ଚୁକ୍ତିରେ ସାମାନ୍ୟ ଭୁଲ ହେବାର ଆଶଙ୍କା ରହିଛି। ତେଣୁ ପ୍ରତ୍ୟେକ ତଥ୍ୟକୁ ଭଲ ଭାବରେ ଯାଞ୍ଚ କରିବା ଉଚିତ। କର୍କଟ ରାଶିରେ ଉଚ୍ଚସ୍ଥ ଗୁରୁ ଦୀର୍ଘମିଆଦୀ ନିବେଶ, ଶିକ୍ଷା, ବ୍ୟବସାୟ ବିସ୍ତାର କରିବା କିମ୍ବା ଭବିଷ୍ୟତ ସଞ୍ଚୟ ପାଇଁ ସକାରାତ୍ମକ ଦିଗ ଦେଖାଉଛନ୍ତି। ଅନ୍ୟପଟେ କୁମ୍ଭ ରାଶିରେ ବକ୍ରି ରାହୁ ଘରୋଇ ଖର୍ଚ୍ଚ କିମ୍ବା ଅପ୍ରତ୍ୟାଶିତ ବ୍ୟୟ ବଢ଼ାଇପାରେ। ଆଜି ଭାବନାରେ ପଡ଼ି ଦାମୀ ଜିନିଷ କିଣିବା କିମ୍ବା କାହାର କଥାରେ ପଡ଼ି ଟଙ୍କା ଲଗାଇବା ଠିକ୍ ହେବ ନାହିଁ। ଆଜି ଅମୃତ ଯୋଗରେ ବ୍ୟାଙ୍କିଂ କାମ, ସଞ୍ଚୟ ଯୋଜନା କରିବା, ବିଲ୍ ପରିଶୋଧ କରିବା, ନିବେଶ ଉପରେ ଆଲୋଚନା କିମ୍ବା ନୂଆ ଆର୍ଥିକ ପ୍ଲାନ୍ ଆରମ୍ଭ କରିବା ପାଇଁ ଏହି ସମୟ ଅଧିକ ଶୁଭ ରହିବ। ତେବେ ଆଜିର ଆର୍ଥିକ ମନ୍ତ୍ର ରହୁଛି, ଲାଭ ମିଳିବାର ସୁଯୋଗ ରହିଛି, କିନ୍ତୁ ଧୈର୍ଯ୍ୟ ଓ ସଠିକ୍ ଯୋଜନା ହିଁ ସେହି ଲାଭକୁ ସ୍ଥାୟୀ କରିବ। ତେବେ କ୍ୟାରିୟର ଦିଗରୁ ଦେଖିବାକୁ ଗଲେ, ଆଜି କ୍ୟାରିୟର କ୍ଷେତ୍ରରେ କୌଶଳ, ଗୋପନୀୟ ଯୋଜନା ଏବଂ ଠିକ୍ ସମୟରେ ନିଆଯାଇଥିବା ପଦକ୍ଷେପ ଆପଣଙ୍କର ସଫଳତାର ମୂଳ ଚାବି ହେବ। ଚନ୍ଦ୍ର କନ୍ୟା ରାଶିରେ ହସ୍ତ ନକ୍ଷତ୍ରରେ ରହିଥିବାରୁ ଟିମ୍ ୱାର୍କ, ନେଟୱାର୍କିଂ ଏବଂ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ଆଜି ଆପଣଙ୍କୁ ଆଗକୁ ବଢ଼ାଇପାରେ। ଏକାକୀ ସବୁ କାମ କରିବା ପରିବର୍ତ୍ତେ ସହଯୋଗ ନେଲେ ଫଳ ଅଧିକ ଭଲ ମିଳିବ। କର୍କଟରେ ଉଚ୍ଚସ୍ଥ ଗୁରୁ ଭାଗ୍ୟ ଓ ଉଚ୍ଚ ଶିକ୍ଷା ସମ୍ବନ୍ଧୀୟ ଭାବକୁ ଶକ୍ତିଶାଳୀ କରୁଛନ୍ତି। ତେଣୁ ନୂଆ ସ୍କିଲ୍ ଶିଖିବା, ପ୍ରତିଯୋଗିତାମୂଳକ ପରୀକ୍ଷା ଦେବା, ଇଣ୍ଟରଭ୍ୟୁ କିମ୍ବା ବିଦେଶ ସମ୍ବନ୍ଧୀୟ କାମରେ ସକାରାତ୍ମକ ସଂକେତ ମିଳିପାରେ। ଅନ୍ୟପଟେ ବକ୍ରି ଓ ଅସ୍ତ ବୁଧ କାରଣରୁ ଅଫିସର ଡକୁମେଣ୍ଟ, ଇମେଲ୍, ଡାଟା କିମ୍ବା ଆର୍ଥିକ ରିପୋର୍ଟ ଯାଞ୍ଚ ନକରି ପଠାଇବା ଉଚିତ ହେବ ନାହିଁ। ରୋହିଣୀ ନକ୍ଷତ୍ରରେ ମଙ୍ଗଳ ଥିବାରୁ ବ୍ୟବସାୟୀଙ୍କ ପାଇଁ ନୂଆ ପାର୍ଟନରସିପ୍ କିମ୍ବା ବଡ଼ ଗ୍ରାହକଙ୍କ ସହ ଆଲୋଚନାର ସୁଯୋଗ ମିଳିପାରେ। କିନ୍ତୁ ରାହୁର ପ୍ରଭାବରୁ କାର୍ଯ୍ୟସ୍ଥଳରେ କାହାରି ମିଠା କଥାରେ ପଡ଼ି ଗୋପନୀୟ ସୂଚନା ସେୟାର କରିବା ଠିକ୍ ହେବ ନାହିଁ। ଆଜି ଅମୃତ ଯୋଗରେ ଇଣ୍ଟରଭ୍ୟୁ, ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା, ଚାକିରି ପାଇଁ ଆବେଦନ କିମ୍ବା ବରିଷ୍ଠଙ୍କ ସହ ଆଲୋଚନା ପାଇଁ ଏହି ସମୟ ବିଶେଷ ଶୁଭ ରହିବ। ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜି ବିଶ୍ୱାସ, ଧୈର୍ଯ୍ୟ ଓ ସତ୍ୟ କଥାବାର୍ତ୍ତା ସବୁଠାରୁ ବଡ଼ ଭୂମିକା ନେବ। ଚନ୍ଦ୍ର କନ୍ୟା ରାଶିର ହସ୍ତ ନକ୍ଷତ୍ରରେ ଥିବାରୁ ଆପଣ ନିଜର ଭାବନାକୁ କେବଳ ଅନୁଭବ କରିପାରିବେ ନାହିଁ, ବରଂ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ବ୍ୟବହାରିକ ପଦକ୍ଷେପ ନେବେ। ସାଥୀଙ୍କ ସହ ଭବିଷ୍ୟତ ଯୋଜନା କିମ୍ବା ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର ଉପଯୁକ୍ତ ସମୟ ମିଳିପାରେ। ସିଂହ ରାଶିରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଶୁକ୍ର ଥିବାରୁ ଆକର୍ଷଣ ଓ ରୋମାନ୍ସ ବଢ଼ିବ, କିନ୍ତୁ ସେହି ସ୍ଥାନରେ କେତୁର ପ୍ରଭାବ ଥିବାରୁ କେବେ କେବେ ଛୋଟ କଥାକୁ ନେଇ ଦୂରତା କିମ୍ବା ଅହଙ୍କାର ଆସିପାରେ। ବକ୍ରି ଓ ଅସ୍ତ ବୁଧର ପ୍ରଭାବରୁ ମେସେଜ, କଲ୍ କିମ୍ବା ସୋସିଆଲ ମିଡ଼ିଆରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। କୌଣସି କଥା ଶୁଣି ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ଦେବା ପୂର୍ବରୁ ସତ୍ୟତା ଯାଞ୍ଚ କରନ୍ତୁ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ବନ୍ଧୁ ମାଧ୍ୟମରେ କିମ୍ବା ସାମାଜିକ ପରିଚୟରୁ ନୂଆ ସମ୍ପର୍କର ଆରମ୍ଭ ହେବାର ସମ୍ଭାବନା ରହିଛି। ଆଜି ଅମୃତ ଯୋଗରେ ପ୍ରେମ ପ୍ରସ୍ତାବ ଦେବା, ମନର କଥା ଖୋଲିକି କହିବା, ସମ୍ପର୍କରେ ଥିବା ମନମାଳିନ୍ୟ ଦୂର କରିବା କିମ୍ବା ପରିବାର ସହ ବିବାହ ଆଲୋଚନା ଆରମ୍ଭ କରିବା ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ତେବେ ଆଜିର ପ୍ରେମ ମନ୍ତ୍ର ରହୁଛି କି ବିଶ୍ୱାସ ଓ ସ୍ପଷ୍ଟ କଥାବାର୍ତ୍ତା ପ୍ରେମକୁ ଦୀର୍ଘସ୍ଥାୟୀ କରେ, ସନ୍ଦେହ ନୁହେଁ। ବୁଝାମଣାକୁ ବାଛନ୍ତୁ।